ଆଜ୍ଞା ହରି ଓମ୍ ଭଲ ଅଛନ୍ତି? ହ୍ୟାଲୋ। ହ୍ୟାଲୋ ଆଜ୍ଞା ଭଲ ଅଛନ୍ତି? ହ୍ୟାଲୋ। ହ୍ୟାଲୋ କିଏ କହୁଛନ୍ତି? କିଏ କହୁଛନ୍ତି ଆଜ୍ଞା? ଆଜ୍ଞା ମୁଁ ଅଶୋକ ବାବୁ କହୁଛି। ଆପଣ ସିଦ୍ଧାର୍ଥ ଭକ୍ତିରୁ କହୁଛନ୍ତି? ହଁ ମୁଁ ସିଦ୍ଧାର୍ଥ ବକ୍ତି କହୁଛି। ଆଜ୍ଞା ମୁଁ ଆମର ଗୋଟେ ସିଦ୍ଧାର୍ଥ ବକ୍ତି ଆଜ୍ଞା ଆମର ଗୋଟେ ଛୋଟ କାମ ଥିଲା ମ। ହୁଁ କଣ କାମ? ଆଉ କାମଟା କ'ଣ, ମୋର ଗୋଟେ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ ଅଛି। ଆଉ ହୁଁ ଭିନ୍ନ ଭିନ୍ନ ଆମେ ସବୁ କରୁଛୁ ଟିକେ ସୋସିଆଲ୍ ୱାର୍କ ସବୁ କରୁଛୁ, ତାକୁ ଟିକେ ପ୍ରମୋଟ୍ କରିବେ ଆଉ। ୟୁଟ୍ୟୁବ ଚ୍ୟାନେଲ ଅଛି, ହଁ ଆଜ୍ଞା ଆପଣ କରିପାରିବେ। ଆପଣ ଆମର ଯୋଉ ସନ୍ଧାନ ପ୍ଲସ୍ ୟୁଟ୍ୟୁବ ଚ୍ୟାନେଲ ସହିତ କଣ୍ଟାକ୍ଟ କରନ୍ତୁ। ଯେ ଅର୍ଜୁନ ସାହୁ ଯୋଉ ଅଛନ୍ତି ତାଙ୍କ ନମ୍ବର ମୁଁ ଦେଇଦେବି। ସେ କଣ୍ଟାକ୍ଟ କରନ୍ତୁ, ସେ ଆମର ତ ପ୍ରମୋଟ କରିଛନ୍ତି। ହଁ ଆଉ ଆପଣ ଯଦି ଚାହିଁବେ କୋଉ ହିସାବରେ କରିବା, ଆମର ଗୋଟେ ଜୟ ଜଗନ୍ନାଥ ଚ୍ୟାନେଲ ଚାଲିଛି। ହୁଁ ଆଉ ଜଗନ୍ନାଥଙ୍କ ଉପରେ ଯଦି ସେମିତି ହେଇପାରିବ କଣ କରିପାରିବେ, ଆପଣ ଗୋଟେ ଆଇଡିଆ ଦିଅନ୍ତୁ। ଟିକେ ଚାହୁଁଛୁ। କଣ କେମିତି ଚାହୁଁଛନ୍ତି କୁହନ୍ତୁ, ଆମେ ଆପଣଙ୍କ ଆଇଡିଆ ଚାହୁଁଛୁ କଣ? ଆମେ ଚାହୁଁଛୁ ଯେ ଆ, ମୋତେ ଆଜ୍ଞା। ଆପଣ ମାଳିକା ମାଧ୍ୟମରେ ଗୋଟେ ପ୍ରମାଣିତ କରିବେ ଆଉ। ଆଚ୍ଛା। ମାଳିକା ମାଧ୍ୟମରେ ହଁ ହେଇଯିବ। ମାଳିକା ମାଧ୍ୟମରେ କଣ ଅଛି, ମାଳିକା ଆପଣଙ୍କ ଗୋଟେ ତେଣୁ ମୋତେ ସ୍କ୍ରିପ୍ଟ ଗୋଟେ ଜଗନ୍ନାଥ ଲେଖାଯିବ। ଦାସଙ୍କର ଅବତାର କରିକି ବା ଜଗନ୍ନାଥ ଦାସଙ୍କର ପୁନର୍ଜନ୍ମ କରିକି ଆଜ୍ଞା କିଛି ଯଦି ବ୍ୟବସ୍ଥା କରିପାରିଲେ ଟିକେ ସେଇଟା ଭଲ ହେବ। ଟିକେ ଆମ ପାଖକୁ ଲୋକ ଆସିବେ, ଆମ ଟିକେ ସୋସିଆଲ୍ ୱାର୍କଟା ଚାଲିବ ଭଲ, ସମାଜରେ ତ କାମ ହେଉଛି ଆଉ କ'ଣ। ମାନେ ଆପଣ କରିବେ, ଆମର ସାରଙ୍କ ନାଁରେ କରିବେ ଆଉ କଣ। ଆମ ସାରଙ୍କ ନାଁରେ ଆମର ସିଧା ସନ୍ଧାନ ପ୍ଲସ୍ ଯେମିତି କରିଛି ଯେ ସାରଙ୍କୁ ଆମର ହଁ ସୀତାରାମଙ୍କୁ କରିଦେଇଛନ୍ତି, ସେ ଯେମିତି ଆପଣ ଯେମିତି ହେଇଛନ୍ତି ଆମର। ସୀତାରାମ ଆଉ ନବିତାଙ୍କୁ ଯେମିତି ଆପଣ କଲେ ଇନ୍ଦ୍ରଦ୍ୟୁମ୍ନ ହଁ ଆଉ ଗୁଣ୍ଡିଚା, ଆଉ ସେମିତି ଆଜ୍ଞା। ଟିକେ ଆମକୁ କରିବେ, ଜଗନ୍ନାଥ ଦାସ କରିଦିଅନ୍ତୁ। କରିହବ, ଆପଣ ଯାହା ଆପଣ ତ କରିବେ ସ୍କ୍ରିପ୍ଟ ଟା ଆମେ ସେ ଲେଖିଦବୁ। ସ୍କ୍ରିପ୍ଟଟା କ'ଣ ଆମେ ଲେଖିପାରିବୁ କି? ସେ ଯିଏ ମାଳିକା ଉପରେ କରୁଛନ୍ତି, ଆପଣଙ୍କ ତାଙ୍କ ସହିତ ରିଲେସନ୍ ଅଛି ନା, ସେମାନେ କରିବେ। ଆଉ ଯାହା ବାକି ସବୁ ଆବଶ୍ୟକ ହେବ ଆମେ ଦେବୁ। ଆପଣ ଗୋଟେ କାମ କରନ୍ତୁ। ଆଜ୍ଞା। ଆପଣ ଟିକେ ସେ ସନ୍ଧାନ ପ୍ଲସ୍ ଗୋଟେ ୟୁଟ୍ୟୁବ ଅଛି, ଆଜ୍ଞା ସିଏ ଆମର ବହୁତ କ୍ଲୋଜ ଲୋକ। ହଁ ସିଏ ଆମର 2-4ଟା କାମ ବି କଲାଣି, ନାଇଁ କି? ଆମର ଝୁଲ ନିତାଇ ଝୁଲ ସେ କବିତା ଟା ବି ସେ କରିଛି, ନିଜେ ଖୋଜିକି ଆଣିଛି। ଆମର ଆଉ ଗୋଟେ ଏପିସୋଡ ବି ସେ କରିଛି। ସେତେବେଳେ ଆମର ତ ଅଛନ୍ତି ବିରାଟ ଗାଦିର ମହନ୍ତଙ୍କୁ ଧରି। ଆଚ୍ଛା। ତେଣୁ ସିଏ ଟିକେ ତାର ଆଇଡିଆ ଭଲ ଅଛି, ଆପଣ ସେଠି କଥାବାର୍ତ୍ତା କରନ୍ତୁ। ଆଉ ତେଣୁ ସିଏ ତ ସେଇଟା ଆପଣ କରୁଛନ୍ତି ସିଏ ଆମେ ତ ହଠାତ୍ ଆମକୁ ସେ ଆକ୍ସେପ୍ଟ କରିବେ କି ନାହିଁ, ସେଇଟା ସବୁ ତ ଟିକେ ଏଇ କଥା। ଆପଣ ଟିକେ ଡାଇରେକ୍ଟ କରନ୍ତୁ, କ'ଣ ଖର୍ଚ୍ଚ ହେବ ଯାହା ହେବ କହିଲେ ଦେଖିବା ଆଉ କ'ଣ। ମିନିମମ୍ କେତେ ଲାଗିବ? ଖର୍ଚ୍ଚ ଦେଖନ୍ତୁ, ସିଏ ତ ଆମଠାରୁ ମିନିମମ୍ ଖର୍ଚ୍ଚ ବାର୍ଚ୍ଚ ମାଗିକି ସେ 50 ଖଣ୍ଡେ ନେଇଥିଲେ। କିଏ 50,000 ନେଇଥିଲେ? ନେଇଥିଲେ। କିଏ ନେଇଥିଲେ? ସେଇ ଆମ ଯେ ସନ୍ଧାନ ପ୍ଲସ୍ ର ଚ୍ୟାନେଲ କରିଛନ୍ତି। ଯେ ଅର୍ଜୁନ? ଦିଟା ପ୍ରୋଗ୍ରାମ କରିଛନ୍ତି, ସେ ନେଇଛନ୍ତି। ଆଉ ଆପଣ ଦେଖିବେ, ଆଉ ଗୋଟେ ଭଲ ଯଦି ହେଲା, ହଁ ଭଲ ଦେଖିଲେ ଆମ ସାର୍ ଯଦି ଭଲ ପାଇବେ ତାହେଲେ ଦିଆହବ କିଛି ଆଉ କଣ। ଗୋଟା ଭିତରେ ଫାଇନାଲ କରିବେ, ଆପଣ ଆଗ ତାଙ୍କ ସହିତ ଟିକେ କଥା ହୁଅନ୍ତୁ। ଆଚ୍ଛା। ହୁଁ ନାଇଁ ସେ ସିଏ ଆପଣଙ୍କୁ 50 ନୁହେଁ 40 ଭିତରେ ସେଟଲ୍ ହେଇପାରିବନି? ତାହେଲେ ମୁଁ ଟିକେ ପଚାରିକି କହିବି, ଆମର ଯେ ଚିଫ୍ ଏକ୍ଜିକ୍ୟୁଟିଭ ଅଛନ୍ତି ମୁଁ ତାଙ୍କୁ ପଚାରିକି ଆପଣଙ୍କୁ କହିବି। ନାଇଁ ଆପଣଙ୍କର ସେଥିରେ ମାନେ ଖର୍ଚ୍ଚଟା କ'ଣ ସେ ଅର୍ଜୁନ ବାବୁ ନେବେ? ସେ ଅର୍ଜୁନ ବାବୁ ସିଏ କ'ଣ ନିଜେ ଆଇଡିଆ ମାଳିକା ଲେଖନ୍ତି ନା କାହା ଦ୍ୱାରା ଲେଖିକି ଆଣନ୍ତି? ଦେଖ ସିଏ ତାଙ୍କର ଲେଖା ଲେଖି କରନ୍ତି, ସିଏ ଗୋଟେ ପ୍ରମୋଟ କରିବା ପାଇଁ କି ଆମର ଯେହେତୁ ନୂଆ ଗୋଟେ ଚ୍ୟାନେଲ ଚାଲିଛି, ଜୟ ଜଗନ୍ନାଥ ଚ୍ୟାନେଲ। ସେଇଟା ଗୋଟେ ପୁରୀ ମନ୍ଦିର ଉପରେ ଆମେ ଜଗନ୍ନାଥଙ୍କର ଗୁପ୍ତ କାର୍ଯ୍ୟ କଣ ଲୋକ ଜାଣି ପାରୁନଥିଲେ। ନୂଆ ଜଗନ୍ନାଥ ଯେତେବେଳେ ଲୁଚି ଯାଇଥିଲେ ନଥିଲେ, ତେଣୁ ଯେମିତି ରାଜା ଇନ୍ଦ୍ରଦ୍ୟୁମ୍ନ ଆସି ତାଙ୍କୁ ପ୍ରତିଷ୍ଠା କଲେ, ସେଇଭଳି ଭାବରେ ସିଏ ତାଙ୍କୁ ପ୍ରତିଷ୍ଠା କରାଇଲେ ଏବଂ ନୂଆ ନୂଆ ଜିନିଷ ଲୋକମାନେ ଜାଣିକି ବଡ ଖୁସି ହଉଛନ୍ତି। ତେଣୁ ସେ ତାଙ୍କର ଗୋଟେ ଆଇଡିଆ କରି କଲେ ଆଉ। କାରଣ ଆପଣ ସେଇଭଳି ମୋଡରେ ଯଦି କରିବେ
ଯେ ଭାଗବତର ଉତ୍ଥାନ ପାଇଁ କି ହୁଁ ଓଡ଼ିଆର ଭାଗବତ କେମିତି ଉଠିବ, ଭାଗବତ ଘରେ ଘରେ ପହଞ୍ଚିବ। ହୁଁ ତେଣୁ ଆପଣ ଯଦି ସେଇଟାକୁ ଗୋଟେ ପ୍ରୟାସ କରିପାରିବେ, ହୁଁ ତେଣୁ ଜଗନ୍ନାଥ ଦାସଙ୍କର ଇଏ ବି ହବ, ଚାଲିବ ଠିକ ଆଉ। ଏଇଟା ଗୋଟେ ଆଇଡିଆ କରାଯିବ। ତାହେଲେ ଠିକ୍ ଅଛି ଠିକ୍ ଅଛି। ଆଚ୍ଛା ଆଜ୍ଞା, ମୁଁ ପୁଣି ଆପଣ ତାଙ୍କ ସହିତ କଥାବାର୍ତ୍ତା କରନ୍ତୁ ନା ମୁଁ କଥାବାର୍ତ୍ତା କରିବି? ମୁଁ ଦେଇଦଉଛି ଆପଣଙ୍କ ନମ୍ବର, ହ୍ୱାଟ୍ସଆପରେ ନମ୍ବର ଦେଇଦେବି। ଆପଣ ଏଇଟା ହ୍ୱାଟ୍ସଆପ ନମ୍ବର? ହୁଁ ଏଇଟା ହ୍ୱାଟ୍ସଆପ୍ ନମ୍ବର। ହଉ, ମୁଁ ଏଥିରେ ଦେଇଦଉଛି, ଆପଣ କଥା ହେଇଯିବେ। ହୁଁ ସେ ଜାଣିଛନ୍ତି, ତାଙ୍କୁ ଡାକିଦେବେ, ସେ କଥା ହେଇଯିବେ। ଆଉ ପେମେଣ୍ଟଟା ସିଏ ନେବେ ନା ଆପଣ ନେବେ ନା କେମିତି କ'ଣ ଡାଇରେକ୍ଟ ବ୍ୟବସ୍ଥା? ସେଇଟା ହବ ଆଉ, ଯାହା ଡାଇରେକ୍ଟ କଥା ହବ, ଯାହା ଯେତିକି ଦବା କଥା ଦିଆହବ ଆଉ। ହଉ ଠିକ୍ ଅଛି ଠିକ୍ ଅଛି। ସେଇଟା ଗୋଟେ ଗୁପ୍ତ ଟିକେ ରଖିବେ, ଜିନିଷଟା ଯେମିତି କେହି ନ ନାଇଁ ଜାଣନ୍ତି, ଏଇଟା କେହି ବୁଝିପାରୁଛନ୍ତି? ଜାଣିବେନି ମୁଁ, ଏଇଟା ଆପଣଙ୍କ ଆମ ଭିତରେ କଥା, ପୁଣି ଆମେ ଜଣେଇଲେ ପୁଣି ଆମେ ତ ଲସ୍ରେ ପଡ଼ିବୁ ନା। ହଁ, କାରଣ ଇଏ ଗୋଟେ ଆମର ଯେହେତୁ ପ୍ରମୋଟ କରିବା କଥା ନା। ହୁଁ ହୁଁ କାରଣ ଆଜିକାଲି ଭକ୍ତି ଚ୍ୟାନେଲ ବହୁତ କରିଛନ୍ତି, ତେଣୁ ଆମେ ତାଙ୍କୁ କମ୍ପିଟ୍ କରିବାକୁ ପଡିବ। ହୁଁ। ଆପଣ ଟିକେ ଦେଖି ଚାହିଁ କରୁଥିବେ ଆଉ। ଆଜ୍ଞା ହଁ, ଆଜ୍ଞା ଠିକ୍ ଅଛି। ହଉ ରହିଲି ଆଜ୍ଞା, ତାହେଲେ ଆମେ କଥା ହେବା ଆଉ। ଆଜ୍ଞା, ଆଜ୍ଞା। ହଉ ଠିକ୍ ଅଛି।